ପ୍ରଭୁ ପୁରେଇ ଦେଇଥିଲେ, ଫେର ପ୍ରଭୁ ସାତ ଆଠ ଦିନ ଭିତରେ କାଢ଼ି ନେଇଛନ୍ତି। ଆଜି ସରକାରଙ୍କ ତରଫରୁ କ୍ଲିନ୍ ଚିଟ୍ ଦେଇଛନ୍ତି ଯେ ତମେ କରୋନା ମୁକ୍ତ। ମୁଁ କହିଦେବା ପାଇଁ ଚାହେଁ ଓଡ଼ିଶାବାସୀ, ଭାରତବାସୀ, ବାହାର ବାହାରେ ବି, ଆମେରିକା ଲଣ୍ଡନ ପ୍ୟାରିସରେ ବି ଫୋନ୍ ଆସିଲା, ଦେହ ଖରାପ ମୋର, କୋଭିଡ୍ ଟିଭି ଦେଖିକିରି ସେମାନେ କହିଲେ। ଯାହା ହଉ, ମୁଁ ସମସ୍ତଙ୍କୁ ବିଶ୍ୱବାସୀ, ଭାରତବାସୀ, ଓଡ଼ିଶାବାସୀଙ୍କୁ ଜଣେଇ ଦେବାକୁ ଚାହେଁ, କୋଭିଡ୍ ସ୍ୱୟଂ ଜଗନ୍ନାଥ, ଆଲ୍ଲାହ, ବୁଦ୍ଧ, ଯୀଶୁ ମୋଠୁ ନେଇଯାଇଛନ୍ତି, ଫେର ଲୋକମାନଙ୍କ କାମ କରିବା ପାଇଁ ସୁଯୋଗ ଦେଇଛନ୍ତି। ଚାରିଆଡ଼େ ଅଣ୍ଡାବାଡ଼ବାଜି ହେବ। କେବଳ ଧର୍ମ ଅନୁଷ୍ଠାନକୁ ମୁଁ ଘୃଣା କରେ ଅଣ୍ଡାବାଡ଼ କରିବା ପାଇଁ। ସେ ଯେଉଁ ଧର୍ମ ହଉ, ଖ୍ରୀଷ୍ଟ ଧର୍ମ ହଉ, ବା ମୁସଲମାନ ଧର୍ମ ହଉ, କି ହିନ୍ଦୁ ଧର୍ମ ହଉ, ବୁଦ୍ଧିଷ୍ଟ ହଉ, ଆଲ୍ଲାଙ୍କ ପୂଜା ହଉ, ଯୀଶୁଙ୍କ ପୂଜା ହଉ, ଧର୍ମ ଅନୁଷ୍ଠାନମାନଙ୍କରେ ଅଣ୍ଡାବାଡ଼ କରିବା ଉଚିତ ନୁହଁ, କି କଳା ପତାକା ଦେଖେଇବା ଉଚିତ ନୁହଁ। ଖୁବ୍ ଭଲ ହେଇଛି, ଖୁବ୍ ଭଲ ହେଇଛି। ଏହାଦ୍ୱାରା ଗୋଟେ ଲୋକ ସଜାଗ ହେବେ, କର୍ମଚାରୀ ବି ସଜାଗ ହେବେ, ମନ୍ତ୍ରୀ ଗୁଡ଼ାକ ସଜାଗ ହେବେ, ମୁଖ୍ୟମନ୍ତ୍ରୀ ସଜାଗ ହେବ, ପ୍ରାଇମ୍ ମିନିଷ୍ଟର ସଜାଗ ହେବ, ସବୁ ମନ୍ତ୍ରୀ ସଜାଗ ହେବେ। ଯେଉଁ ଏକଛତ୍ରବାଦ ଚଲେଇଛନ୍ତି ଓଡ଼ିଶାରେ ଏବଂ ଭାରତ ବର୍ଷରେ, ତା'ର ଗୋଟେ ପରିବର୍ତ୍ତନ ହେବ, ନିହାତି ହେବା ଆବଶ୍ୟକ, ଏଥିରେ ସନ୍ଦେହ ନାହିଁ। ଅଣ୍ଡାବାଡ଼ ନିହାତି ଦରକାର, କିନ୍ତୁ ଧର୍ମ ଅନୁଷ୍ଠାନକୁ ଛାଡ଼ିକିରି। ସିଏ ତାଙ୍କର ନିନ୍ଦା କରନ୍ତୁ, ଆମେ ଆମର ୱେଲକମ୍ କରୁଛୁ, ଏ ଯୁବକମାନଙ୍କୁ ଉତ୍ସାହିତ କରୁଛୁ। ଏ ଛାତ୍ର, ଏ ଯୁବକ, ଏ ଜନସାଧାରଣ ଯେଉଁ ଉତ୍ତେଜିତ ହେଇ ଦରଦାମ ଉପରେ ଫେଣ ପାଇଁ ଯେଉଁ ଅବସ୍ଥା ସୃଷ୍ଟି କରିଛନ୍ତି, ତା ଉପରେ ଗୋଟେ ବିରାଟ ଆକାରରେ ଆହୁରି ଜୋର ରହିବ। ଗ୍ୟାସ୍ ଦରଦାମ ଯଦି ବନ୍ଦ ନ ହୁଏ, ନରେନ୍ଦ୍ର ମୋଦି ଯୁଆଡ଼େ ଯିବ ତାକୁ ଅଣ୍ଡାମାଡ଼ ହେବ, କଳା ପତାକା ଦେଖିବା ହେବ। ମନ୍ତ୍ରୀମାନେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଓଗେର ଯଦି ଯିବେ, ଦରଦାମ ନ କମେଇବେ, ତାକୁ କଳା ପତାକା ଦେଖା ହେବ, ଅଣ୍ଡାମାଡ଼ ହେବ, ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। କେବଳ ଧର୍ମ ଅନୁଷ୍ଠାନକୁ ଛାଡ଼ି, ଶିକ୍ଷା ଅନୁଷ୍ଠାନକୁ ଛାଡ଼ି।